ନମସ୍କାର, ସ୍ନେହାଜ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଉଛି ପଣସ କଠା ତରକାରୀ। ଏହା ବହୁତ ସିମ୍ପଲ୍ ଆଣ୍ଡ ଇଜି ରେସିପି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 5 ଗ୍ରାମ ପଣସ ଏବଂ ଆଳୁ ଦୁଇଟିକୁ ଭଲ ଭାବରେ ଧୋଇ କାଟି ନେଇଛି। ପ୍ରଥମେ ଆମେ ପଣସ ଏବଂ ଆଳୁକୁ ଫ୍ରାଏ କରିନେବା। ସେଥିପାଇଁ କଡ଼େଇକୁ ଗରମ କରି ତେଲ ପକାଇ ନେବା। ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ଆଳୁ, ପଣସ କଠାକୁ ତେଲରେ ପକାଇଦେବା। ସବୁତକ ପକାଇ ସାରିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ 1 ଚାମଚ ପକାଇବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହୋଇସାରିଲା ପରେ ଆମେ ପଣସ ଏବଂ ଆଳୁକୁ ସିଝିବା ପାଇଁ ଢାଙ୍କି ଦେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଘାଣ୍ଟି ଦେଉଥିବା, ନହେଲେ ତଳେ ଲାଗିଯିବ। ଏହିଭଳି 6ରୁ 7 ମିନିଟ୍ ଗ୍ୟାସ୍କୁ ଲୋ ଫ୍ଲେମ୍ କରି ଫ୍ରାଏ କରିନେବା। 7 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ପଣସ କଠା ଏବଂ ଆଳୁ ଭଲ ଭାବରେ ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ଜାଗାକୁ ବାହାର କରିଦେବା। ମସଲାରେ ମୁଁ ଏଠି ନେଇଛି ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା। ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ପେଷ୍ଟ କରିନେବା। ବର୍ତ୍ତମାନ ଆମେ ଗ୍ରେଭି ପ୍ରସ୍ତୁତ କରିନେବା। କଡ଼େଇକୁ ଗରମ କରି ସେଥିରେ ତେଲ ପକାଇବା। ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ଆମେ କଞ୍ଚା ଲଙ୍କା ଦୁଇଟା ପକାଇବା ଏବଂ କାଟିକି ରଖିଥିବା ପିଆଜକୁ ପକାଇ ଫ୍ରାଏ କରିନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଏହିଭଳି ଫ୍ରାଏ ହୋଇଗଲା ପରେ ଆମେ ସେଥିରେ କାଶ୍ମୀର ଚିଲି ପାଉଡ଼ର ପକାଇବା। କାଶ୍ମୀର ଚିଲି ପାଉଡ଼ର ଦ୍ୱାରା ତରକାରୀ ଭଲ କଲର୍ ଦେଇଥାଏ ଏବଂ ପେଷ୍ଟ କରି ରଖିଥିବା ମସଲାକୁ ସେଥିରେ ପକାଇବା ଏବଂ ଭଲ ଭାବରେ ପିଆଜରେ ମସଲାକୁ ମିକ୍ସ କରି ନେବା। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ସେହି ତାଟିଆକୁ ଧୋଇ ମସଲା ପାଣି ସେଥିରେ ପକାଇଦେବା ଏବଂ ଭଲ ଭାବରେ ମିକ୍ସ କରି ସେଥିରେ ହଳଦୀ 1 ଚାମଚ ପକାଇବା ଏବଂ ଜିରା ପାଉଡ଼ର 1 ଚାମଚ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇବା ଏବଂ ଭଲ ଭାବରେ ମିକ୍ସ କରି ନେବା। ମସଲାକୁ ଏଇଭଳି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଯେତେବେଳେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ମସଲା, ସେତେବେଳେ ପର୍ଯ୍ୟନ୍ତ ଆମେ ଫ୍ରାଏ କରି ଚାଲିବା। ମସଲା ହୋଇଯାଇଛି। କାଟିକି ରଖିଥିବା ଟମାଟୋକୁ ସେଥିରେ ପକାଇ ମସଲାରେ ମିକ୍ସ କରି ନେବା। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ଢାଙ୍କୁଣୀ ଢାଙ୍କି ଦେବା ଟମାଟୋକୁ ସିଝିବା ପାଇଁ। ମଝିରେ ମଝିରେ ଢାଙ୍କୁଣୀ ଖୋଲି ମସଲାକୁ ଘାଣ୍ଟି ଦେଉଥିବା, ନହେଲେ ତଳେ ଲାଗିଯିବ। ଏଇଭଳି 2ରୁ 3 ମିନିଟ୍ ମସଲାକୁ ଫ୍ରାଏ କରି ଚାଲିବା, ଯେତେବେଳେ ପର୍ଯ୍ୟନ୍ତ ଟମାଟୋ ଭଲ ଭାବରେ ସିଝି ନାହିଁ। ମସଲା ହୋଇସାରିଛି। ବର୍ତ୍ତମାନ ଫ୍ରାଏ କରିଥିବା ପଣସ କଠା, ଆଳୁକୁ ସେଥିରେ ପକାଇ 1 ମିନିଟ୍ ଭଲ ଭାବରେ କଷି ନେବା। ଏଇଭଳି ଭାବରେ ଭଲ ଭାବରେ କଷି ହୋଇଗଲା ପରେ ଆମେ ସେଥିରେ ପାଣି ଏଡ଼୍ କରିବା। ଆପଣମାନଙ୍କୁ ଯେଉଁଭଳି ଗ୍ରେଭି ପସନ୍ଦ, ଆପଣ ସେଇ ହିସାବରେ ପାଣି ଦେବେ। ମୁଁ ଏଠି ବହଳିଆ ଗ୍ରେଭି ରଖିବି, ସେଥିପାଇଁ ଅଳ୍ପ ପାଣି ୟୁଜ୍ କରିଛି। ତରକାରୀକୁ ବର୍ତ୍ତମାନ ଢାଙ୍କି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଫୁଟାଇ ନେବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତରକାରୀ ଆମର ରେଡ଼ି ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଲାଷ୍ଟରେ ଆମେ ସେଥିରେ ଗରମ ମସଲା ପାଉଡ଼ର ଏବଂ ଧନିଆ ପତ୍ର ଏଡ଼୍ କରିବା ଏବଂ ଢାଙ୍କି କିଛି ସମୟ ରଖିଦେବା। ଆପଣମାନେ ଦେଖିପାରୁଥିବେ, ପଣସ କଠା ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏହା ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ପୁରା ମାଂସ ତରକାରୀ ଭଳି ଲାଗିଥାଏ। ଏହି ରେସିପିଟିକୁ ଆପଣମାନେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। Thank you.